ଜୟ ଶ୍ରୀ ଜଗନ୍ନାଥ। ଲିମୁନ୍ ଫରେଭର ଚ୍ୟାନେଲକୁ ସମସ୍ତଙ୍କୁ welcome. ଏ ଭିଡ଼ିଓଟି ସମସ୍ତ ମହିଳାମାନଙ୍କ ପାଇଁ। ଏ ଭିଡ଼ିଓଟା ଯେଉଁ ମହିଳାମାନେ ଦେଖିବା ପାଇଁ ଆସିଛନ୍ତି, ସେମାନେ ନିହାତି ନିଜକୁ ଖାସ୍ ବୋଲି ଭାବୁଛନ୍ତି। ଭିଡ଼ିଓର ଏଣ୍ଡରେ ମୁଁ ତୁମକୁ ଖାସ୍ ଫିଲ୍ କରେଇ ହିଁ ଦେବି। ବାସ୍ ଦେଖନ୍ତୁ। ସବୁବେଳେ ଆମକୁ ଛୋଟବେଳୁ ଶିଖା ହେଇଥାଏ ଅନ୍ୟମାନଙ୍କୁ ପ୍ରାୟୋରିଟାଇଜ୍ ଦେବା, ଅନ୍ୟମାନଙ୍କୁ ରେସପେକ୍ଟ ଦେବା, ଅନ୍ୟମାନଙ୍କୁ ଭଲ ପାଇବା। ବାପ ଘରୁ ମଧ୍ୟ ପଠା ହୋଇଥାଏ। ଶାଶୁଘରକୁ ଆସିଲା ବେଳେ ଶାଶୁଘରେ ସମସ୍ତଙ୍କୁ ରେସପେକ୍ଟ ଦେବା, ସମସ୍ତଙ୍କ ମନ ନେଇ ଚଳିବା, ସମସ୍ତଙ୍କ ସହିତ ମିଳିମିଶି ରହିବା, ଏସବୁ ଜିନିଷ ଶିଖାଇଥାଏ। କେବେ ଏଇ ଜିନିଷଟା ଆମକୁ କେହି ବି ଶିଖେଇ ନଥାନ୍ତି କି ନିଜକୁ ପ୍ରାୟୋରିଟାଇଜ୍ ଦେବା ଦରକାର, ନିଜକୁ ଭଲ ପାଇବା ଦରକାର, ନିଜକୁ ଫାଷ୍ଟ ଲାଇନ୍ରେ ରଖିବା ଦରକାର। ଏଇ ଜିନିଷଟା ଆମକୁ କେହି କେବେ ଶିଖେଇ ନାହାନ୍ତି। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଏବେ ବୁଝଉଛି, ଆପଣମାନେ ବୁଝିଯିବେ। ଯେତେବେଳେ ଆମ ଲାଇଫରେ ଆମେ ସମସ୍ତଙ୍କୁ ପ୍ରାୟୋରିଟାଇଜ୍ ଦିଅନ୍ତି, ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ସମସ୍ତଙ୍କ ମନ ନେଇ ଚଳନ୍ତି, କାହାକୁ କେମିତି କଷ୍ଟ ନ ହେବ, କଷ୍ଟ ନ ହେଲା ଭଳି କଥା କେବେ କୁହନ୍ତିନି, ଏସବୁ ଯେଉଁ ଆମେ କରନ୍ତି, କ'ଣ ଆମେ ଯେଉଁମାନଙ୍କ ପାଇଁ କରନ୍ତି, ଆମ ଚାରିପାଖରେ ଯେଉଁମାନେ ସବୁ ଥାଆନ୍ତି, ସେମାନେ କେବେ ଆମକୁ ସେତିକି ଖାସ୍ ବୋଲି ଭାବନ୍ତି? ନିଜକୁ ଥରେ ପ୍ରଶ୍ନ ପଚାର। କେବେ ବି ଭାବନ୍ତି ଆମକୁ ସେତିକି ଖାସ୍ ବୋଲି? ଆମକୁ କୌଣସି ଜିନିଷ କଷ୍ଟ ହେବନି, ଆମ ମନ କେମିତି ଖୁସି ରହିବ, ଆମେ କେମିତି ହାପି ରହିବା, ସେମାନେ କେବେ ଭାବନ୍ତି? କେବେ ଭାବନ୍ତିନି। କେହି ବି ଆମକୁ ସେତିକି ଇମ୍ପୋର୍ଟାନ୍ସ ଭାବନ୍ତିନି, ଆମେ ଯେତିକି ଅନ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ତ କାହିଁକି ଆମେ ନିଜକୁ ଆମକୁ ଫାଷ୍ଟ ଲାଇନ୍ରେ ନ ରଖିବା? ଯେତେବେଳେ ଆମେ ନିଜକୁ ସବୁଠୁ ଲାଷ୍ଟ ଲାଇନ୍ରେ ରଖିଦିଅନ୍ତି, ସେତେବେଳେ ଲୋକମାନେ ମଧ୍ୟ ଆମକୁ ଲାଷ୍ଟ ଲାଇନ୍ରେ ରଖିଦିଅନ୍ତି। ଏହାଦ୍ୱାରା ନିଜେ ଆମେ ସବୁବେଳେ ଡିପ୍ରେସ୍ ଫିଲ୍ କରନ୍ତି କି ଯେତେବେଳେ ଅନ୍ୟମାନଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତି, ସେତେବେଳେ ଅପୋଜିଟ୍ ସାଇଡ଼୍ରୁ ସେ ଜିନିଷ ସବୁ ନ ହୁଏ ନା, ସେତେବେଳେ କଷ୍ଟ ଲାଗେ। ତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ନିଜକୁ ପ୍ରାୟୋରିଟାଇଜ୍ କର, ନିଜକୁ ସବୁବେଳେ ଫାଷ୍ଟ ଲାଇନ୍ରେ ରଖ, ତ ଅନ୍ୟମାନେ ତୁମକୁ ଫାଷ୍ଟ ଲାଇନ୍ରେ ରଖିବେ। ଅନ୍ୟମାନେ ତୁମକୁ ଇମ୍ପୋର୍ଟାନ୍ସ ଦେଇ ଫାଷ୍ଟ ଲାଇନ୍ରେ ପ୍ରାୟୋରିଟାଇଜ୍ କରନ୍ତୁ ୟା ନ କରନ୍ତୁ, କିଛି ଫରକ ପକାଇବନି, କାରଣ ତୁମେ ତୁମ ନିଜକୁ ହିଁ ପ୍ରାୟୋରିଟାଇଜ୍ କରିକି ଫାଷ୍ଟ ଲାଇନ୍ରେ ରଖିଦେଇଛ। ଆଉ ମହିଳାମାନେ ଗୋଟେ ଜିନିଷ, ଆଉ ଗୋଟେ ଏକ୍ଜାମ୍ପଲ୍, ମହିଳାମାନେ ସବୁବେଳେ କିଏ ବି ଲେଡ଼ିଜ୍ ମାନେ କ'ଣ କରନ୍ତି? ଅନ୍ୟମାନଙ୍କ ଆଗରେ ଯାଇକି କାନ୍ଦିକି ନିଜର ପ୍ରୋବ୍ଲେମ୍ ସେୟାର କରନ୍ତି। ଫାଷ୍ଟ ଜିନିଷ, ସେଇ ଜିନିଷ ବନ୍ଦ କରିଦିଅ। ହଁ, ଆମ ଲାଇଫ୍ରେ କେବେ କେବେ କିଛି କିଛି ଇମ୍ପୋର୍ଟାନ୍ସ ପର୍ସନ୍ ମାନେ ଥାଆନ୍ତି, ଯେଉଁଟାକି ଆମ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ଫାଷ୍ଟ ତାଙ୍କୁ ହିଁ କଲ୍ କରିଥାଉ କି ଲାଇଫ୍ରେ ଏଇଆ ଚାଲିଛି, ଏଇଆ ଚାଲିଛି। ଆଉ ଫାଷ୍ଟ ଆମେ ବହୁତ ରିଲାକ୍ସ ଫିଲ୍ କରୁ କି ଆମର ପ୍ରୋବ୍ଲେମ୍ ସବୁ ଆମେ ସେୟାର କରିଦେଲି, ସେଇଟା ଗୋଟେ ରିଲାକ୍ସେସନ୍। ଆଉ କିଛି ଜଣ ଏମିତି ଚାଲାକି ଲୋକମାନେ ଥାଆନ୍ତି, ଯେଉଁଟାକି ଆମ ପ୍ରୋବ୍ଲେମ୍କୁ ସେମାନଙ୍କର ଗୋଟେ ତାମସା ବନିଯାଏ। ସେମାନେ କେବଳ ତାମସା ଦେଖନ୍ତି, ଆମ ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ। ସେ ଯେଉଁ ଚାଲାକି ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ। ମୁଁ ତ ଏବେ ବୁଝିଗଲିଣି କି ମୋ ପ୍ରୋବ୍ଲେମ୍କୁ କେଉଁମାନେ ତାମସାରେ ନେଉଛନ୍ତି, କେଉଁମାନେ କ'ଣ। ସେସବୁ ଜିନିଷ ମୁଁ ବୁଝିଗଲା ପରେ ବୁଝିଗଲିଣି ମୋତେ ଲାଇଫ୍ରେ କେଉଁ ଭଳି ରହିବାର ଅଛି। ସେ ଯେତେବେଳେ ଆପଣ ବୁଝିଯିବେ ନା, ନିଜକୁ ଚିହ୍ନିବେ ନା, ନିଜେ କ'ଣ ଭୁଲ କରୁଛନ୍ତି, କ'ଣ ଠିକ୍ କରୁଛନ୍ତି, ସେତେବେଳେ ଆପଣମାନେ କଷ୍ଟ ପାଇବେନି। ଯେତେବେଳେ ଆପଣମାନେ କଷ୍ଟ ନ ପାଇବେ, ନିଜକୁ ନିଜେ ହାପି ଫିଲ୍ କରିବେ। ଆଉ ଲାଇଫ୍ରେ ତ କ'ଣ ଦରକାର? ହାପି ହିଁ ରହିବା ଦରକାର ନା। ତ ନିଜକୁ ନିଜେ ପ୍ରାୟୋରିଟାଇଜ୍ କରି, ନିଜର ପ୍ରୋବ୍ଲେମ୍କୁ ନିଜେ କେମିତି ସଲ୍ଭ କରିବେ, ସେଇ ଜିନିଷ ଚିନ୍ତା କରିକି, ନିଜକୁ ଇମ୍ପୋର୍ଟାନ୍ସ ଦେଇ ସବୁବେଳେ ଖୁସିରେ ରୁହନ୍ତୁ। ସବୁ ମହିଳାମାନେ ଯଦି ଚାହୁଁଛ ନିଜେ ସବୁବେଳେ ନିଜର ଫାଷ୍ଟ ଲାଇନ୍ରେ ରହିବା ପାଇଁ, ଖୁସି ରହିବା ପାଇଁ, ଲିମୁନ୍ ଫରେଭର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି